ପାଣି ହୋଇଯାଇଥିବା ବୀର୍ଯ୍ୟକୁ ଗାଢ଼ା କେମିତି କରିବେ? ଯଦି ଆମ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେବେ ଯେଉଁ ମଣିଷର ବୀର୍ଯ୍ୟ ପତଳା ହୋଇଥାଏ, ସେଥିପାଇଁ ଧାତୁର ସମସ୍ୟା ଦେଖାଦେଇଥାଏ। ବୀର୍ଯ୍ୟ ପତଳା ହେବା ଦ୍ୱାରା ବ୍ୟକ୍ତି ଶୀଘ୍ର ପତନ ତଥା ସ୍ୱପ୍ନ ଦୋଷର ଶିକାର ହୋଇଥାଏ। ତାପରେ ବି ବୀର୍ଯ୍ୟକୁ ସମ୍ଭାଳି ରଖିପାରେ ନାହିଁ। ବୀର୍ଯ୍ୟ କିଛି ନ କରିବା ଦ୍ୱାରା ମଧ୍ୟ ବାହାରି ଯାଇଥାଏ, କାରଣ ପରିସ୍ରା ସାହାଯ୍ୟରେ କିମ୍ବା ରାତିରେ ଶୋଇବା ପରେ ବିନା କିଛି ସ୍ପର୍ଶ ଦ୍ୱାରା। ଏହି କଣ୍ଡିସନରେ ବ୍ୟକ୍ତି କିଛି କରିପାରିନଥାଏ ଓ ହତାଶ ହୋଇ ବସିଯାଇଥାଏ। ବହୁତ ବ୍ୟକ୍ତି ଏହି ସମସ୍ୟାକୁ ଦୂର କରିବା ପାଇଁ ଟାବଲେଟ୍ ଖାଇଥାନ୍ତି, କିନ୍ତୁ ଏହାର ଫାଇଦା ନାମମାତ୍ର ହୋଇଥାଏ। ବୀର୍ଯ୍ୟର ପତଳା ହେବା ଦ୍ୱାରା ବ୍ୟକ୍ତି ନପୁଂସକତାର ମଧ୍ୟ ଶିକାର ହୋଇଥାଏ। ଏଥିରେ ସନ୍ତାନ ଉତ୍ପତ୍ତି ମଧ୍ୟ ନ ହେବାର କାରଣ ହୋଇଥାଏ। କିନ୍ତୁ ବୀର୍ଯ୍ୟ ପତଳା ହେବା ଦ୍ୱାରା ବ୍ୟକ୍ତିର ସ୍ପର୍ମ କାଉଣ୍ଟ କମ୍ ହୋଇଯାଇଥାଏ। ଯଦି କୌଣସି ବ୍ୟକ୍ତିର 1 ମିଲିମିଟର ବୀର୍ଯ୍ୟର 15 ମିଲିୟନରୁ କମ୍ ଶୁକ୍ରାଣୁ ହୋଇଥାଏ, ଏହି ବ୍ୟକ୍ତିକୁ ସ୍ପର୍ମ କାଉଣ୍ଟ ସମସ୍ୟା ହୋଇଥାଏ। ଅଧିକାଂଶ ଯୁବାପିଢ଼ିମାନେ ଖରାପ କାମ କରିବା ହେତୁ ଏହି ସମସ୍ୟାକୁ ଆମନ୍ତ୍ରଣ କରିଥାନ୍ତି, କାରଣ ଆଜିକାଲି ଜେନେରେସନ୍ ବୀର୍ଯ୍ୟର ମହତ୍ତ୍ୱକୁ ବୁଝନ୍ତି ନାହିଁ, ତାହାକୁ ଧାରଣ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ। ମନୋରଞ୍ଜନ ଦ୍ୱାରା ବୀର୍ଯ୍ୟକୁ ପାଣି ଭଳିଆ ବୁହାଇଥାନ୍ତି। ଏହାର ପରିଣାମ ସ୍ୱରୂପ ଶକ୍ତିହୀନ, ଦୁର୍ବଳ, ଅସହାୟ ଥାନ୍ତି। ପୁଣି ନିଜ ଜୀବନରେ କୌଣସି ଆନନ୍ଦ ରହେ ନାହିଁ। ଏମିତିଆ ଯୁବପିଢ଼ିମାନେ ବୋଝ ପରିକା ଲାଗିଥାନ୍ତି। ଯଦି ଜୀବନକୁ ଆନନ୍ଦରେ ବନେଇବାକୁ ଚାହିଁଥାନ୍ତି, ତେବେ ଏହି ଭୁଲ ମାର୍ଗକୁ ଛାଡ଼ି ବ୍ରହ୍ମଚର୍ଯ୍ୟର ମାଧ୍ୟମ କରିଚାଲ। ଜୀବନ ଅହିଂସା ଦ୍ୱାରା ଗଢ଼ି ଚାଲିବ। ସେଥିପାଇଁ ପାଣି ଯେମିତି ବୀର୍ଯ୍ୟକୁ ହୃଷ୍ଟପୁଷ୍ଟ କରିବା ପାଇଁ ହେଲେ ବ୍ରହ୍ମଚର୍ଯ୍ୟର ମାଧ୍ୟମ ଧାରଣ କରିବା ପାଇଁ ଚେଷ୍ଟା କର। ବୀର୍ଯ୍ୟକୁ ଗାଢ଼ା କରିବା ପାଇଁ ହେଲେ କିଛି ନିୟମକୁ ମଧ୍ୟ ଆପଣେଇବାକୁ ହେବ। ନମ୍ବର 1, ପ୍ରାଣାୟାମ। ପ୍ରାଣାୟାମ କୌଣସି ରିସର୍ଚ୍ଚ ପରେ ଜଣାପଡ଼ିଥିଲା କି ଓଜନ କମ୍ କରିବା ପାଇଁ ନିଜର ଶୁକ୍ରାଣୁ ରକ୍ଷାରେ ବୃଦ୍ଧି ହୋଇଥାଏ। ଏଥିପାଇଁ ଏକ ସପ୍ତାହରେ କମ୍ ସେ କମ୍ 15 ଘଣ୍ଟାର ଏକ୍ସରସାଇଜ କରିବା ଜରୁରୀ। ଏକ୍ସରସାଇଜ ଯେ ବି କରୁଛନ୍ତି, ଖୋଲା ସ୍ଥାନରେ ହିଁ କରନ୍ତୁ, ଯେମିତି ଶୁଦ୍ଧ ଅକ୍ସିଜେନ୍ ମିଳିପାରିବ। ଏକ୍ସରସାଇଜ କରିବା ଦ୍ୱାରା ସୁଇମିଂ ପୁଲକୁ ମଧ୍ୟ ଆଡ଼୍ କରିପାରିବେ। ଏହାଦ୍ୱାରା ଜଳ ସ୍ପର୍ଶ ମଧ୍ୟ ଲାଭଦାୟକ ହୋଇଥାଏ। ମାଇଣ୍ଡ, ନିଜର ବିଚାର ଉପରେ କଣ୍ଟ୍ରୋଲ କର, କାରଣ ଯେବେ ଯାଏଁ ଭୁଲ ବିଚାରକୁ ରଖିପାରିବେ ନାହିଁ, ସେତେ ପର୍ଯ୍ୟନ୍ତ ବୀର୍ଯ୍ୟ ଗାଢ଼ ହୋଇନଥାଏ। କାରଣ ଭୁଲ ଖରାପ ବିଚାର ଦ୍ୱାରା ବୀର୍ଯ୍ୟର ବେଗ ବଢ଼ିଯାଏ, ନିଜର ଉତ୍ତେଜନା ବଢ଼ିଥାଏ, ନହେଲେ ପୁଣି ନିଜର ବୀର୍ଯ୍ୟ ବାହାରି ଯାଇଥାଏ। ଖରାପ ବିଚାର ନିଜର ମାଇଣ୍ଡରୁ ବାହାର କରିବାକୁ ହେଲେ ସକାଳ ଓ ସନ୍ଧ୍ୟାରେ 30 ମିନିଟ୍ ଲେଖାଏଁ ମେଡ଼ିଟେସନକୁ ଆପଣାନ୍ତୁ। ନିଜର ଖରାପ ବିଚାର ନ ଆସିପାରେ, ନିଜର ଭଲ ବିଚାରକୁ ମନୋଯୋଗ ଦିଅ। ନମ୍ବର 3, ହାଡ଼। ଏହି କଥା 100% ସତ ହୋଇଥାଏ। ଯେବେ ଯାଏ ଆମେ ନିଜର ହାଡ଼କୁ ନିୟନ୍ତ୍ରଣ କରନ୍ତି ନାହିଁ, ବୀର୍ଯ୍ୟର ବ୍ୟୟକୁ ରୋକିବା ସମ୍ଭବ ହୋଇନଥାଏ। ଏହାକୁ ରୋକିବାକୁ ହେଲେ ନିତ୍ୟକର୍ମ ପ୍ରାଣାୟାମ କରିପାରିବେ। ନମ୍ବର 4, ଭିଟାମିନ୍ ଡି। କେବେ ରିସର୍ଚ୍ଚରୁ ଜଣାପଡ଼ିଥିଲା କି ଭିଟାମିନ୍ ଡି ଖାଦ୍ୟ ଅଭାବରୁ ଏହି ସମସ୍ୟା ଦେଖାଦେଇଥାଏ, କାରଣ ଭିଟାମିନ୍ ଡିରେ କାଲସିୟମ ରହିଥାଏ। ତା ସହିତ ଶୁଦ୍ଧକାରୀ ଫଳମୂଳ ଖାଇବା ଉଚିତ। ନିଜର ଖାଇବାରେ ସାମିଲ କରିବା ମଧ୍ୟ ଜରୁରୀ। ନମ୍ବର 5, ଅଶ୍ୱଗନ୍ଧା ଚୂର୍ଣ୍ଣ। ଅଶ୍ୱଗନ୍ଧା ଚୂର୍ଣ୍ଣକୁ ସେବନ କର। ଆମର ଭାରତ ଦେଶରେ ଅଶ୍ୱଗନ୍ଧାର ପ୍ରୟୋଗ ହୋଇଆସୁଛି। ଏହି ଅଶ୍ୱଗନ୍ଧା ଆମର ବୀର୍ଯ୍ୟକୁ ଗାଢ଼ା କରିଥାଏ, ତା ସହିତ ଶରୀରକୁ ତାକତ କରିଥାଏ ମଧ୍ୟ ହୋଇଥାଏ। ଏହାର ସେବନ ଦ୍ୱାରା ସମସ୍ତ ଧାତୁ ରୋଗ ନଷ୍ଟ ହୋଇଯାଇଥାଏ। ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଯେଉଁମାନଙ୍କ ପାଖରେ ପହଞ୍ଚିବା ଉଚିତ, ସେଥିପାଇଁ ଅଧିକରୁ ଅଧିକ ସେୟାର କର। ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍ କର। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କର, କାରଣ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ନୋଟିଫିକେସନ୍ ପାଇପାରିବେ। Thanks for watching this video.